ନମସ୍କାର। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟିଆ ଭାଷଣ। ଭଲ ଲାଗିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 26 ଜାନୁଆରୀ, ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଓ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଆମ ଦେଶକୁ ଗଣତନ୍ତ୍ରର 74ତମ ବର୍ଷ ପୂର୍ତ୍ତି ହେଲା। ଏହା ପୂର୍ବରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଲାଭ କରିସାରିଥିଲା। କିନ୍ତୁ ଆମ ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ଆମର କୌଣସି ଲିଖିତ ସମ୍ବିଧାନ ନଥିଲା। ଏହି ସମୟରେ ଆମେ ଯାହାକୁ ସମ୍ବିଧାନର ଜନକ କହୁ, ଡକ୍ଟର ଭୀମରାଓ ଆମ୍ବେଦକର ନିଜର ଅକ୍ଲାନ୍ତ ପରିଶ୍ରମ ବଳରେ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ନିର୍ବିଶେଷରେ ସମସ୍ତଙ୍କୁ ସୁହାଇଲା ଭଳି ଏକ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କଲେ। ଏହି ସମ୍ବିଧାନଟି 395ଟି ଧାରା, 22 ଭାଗ ଓ 8 ପରିଶିଷ୍ଟ ବିଶିଷ୍ଟ, ଯାହାକି ଦେଶର ସ୍ୱାଧୀନତା ହେଲା ପରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଠାରୁ ଆମ ଦେଶ ଭାରତ ଏକ ସାର୍ବଭୌମ ସାଧାରଣ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ଏହି ଦିନ ସାରା ଦେଶରେ କୋଣ ଅନୁକୋଣରେ ଲୋକମାନେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରନ୍ତି। ଏହି ଦିନ ଆମ ଦେଶର ମହାନ ବୀର, ସୈନିକ, ଡକ୍ଟର, ଲେଖକ, ବିଭିନ୍ନ ପ୍ରକାର ପ୍ରତିଭାକାରୀମାନଙ୍କୁ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯାଏ। ଏହି ଦିନ ଆମେ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିବା ମହାନ ପୁରୁଷମାନଙ୍କୁ ମନେ ପକାଇ ଶିକ୍ଷାର୍ଥୀମାନେ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଗୀତ ଗାଇ ଗାଁରେ ଯାଇ ପ୍ରଭାତ ଫେରି କରନ୍ତି। ଶେଷରେ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଆଉ ଥରେ ଶୁଭକାମନା। ଭାରତ ମାତା କି ଜୟ।